ହେଲାଣି। ଆଜି ମୁଁ ଯାଉଛି ଏବେ ରୋଷେଇବାସ ଷ୍ଟାର୍ଟ କରିଦେବି। ମୋ ତଣ୍ଟି ଟିକେ ବସିଯାଇଛି, କଥା କହିବାକୁ ଅସୁବିଧା ହେଉଛି। ଆଉ ମୁଁ ଆଗ ଯାଉଛି ଚୁଡ଼ା ଉପମା ତିଆରି କରିବି, ତାପରେ ମୋ ପାଇଁ ଭଜା କରିବି, ରୁଟି, ଆହୁରି ପୁଣି ରନ୍ଧାବଢ଼ା ଅଛି ସବୁ। ଚାଲ ଯିଏ ଆଗ ଷ୍ଟାର୍ଟ କରିଦେବା ଉପମାଠୁ। ହବି ହେଲେ 7:30 ଯିବି ଷ୍ଟେସନରୁ ଆଣିବାକୁ, କିଏ ଆସୁଛି ଆଉ କ'ଣ ପାଇଁ ସବୁ ଆସୁଛନ୍ତି ଆମ ଘରକୁ, କ'ଣ ସବୁ ହେଉଛି, ଆଗକୁ ଯାଇକି ଭିଡ଼ିଓ ଦେଖନ୍ତୁ। ସ୍କିପ୍ କେବେ କରିବେନି, ସ୍କିପ୍ କଲେ କିଛି ଇଣ୍ଟରେଷ୍ଟ ଜିନିଷ ଜାଣିପାରିବେନି। ମୋର ଏବେ ଚୁଡ଼ା ଉପମା ପାଇଁ ଜିନିଷ ପୁରା ରେଡ଼ି। ଏଠି ପିଆଜ କଟା ହେଇଯାଇଛି, ଏଠି କୋବି, ବିନ୍ସ, ମକା, କର୍ଣ୍ଣ ଏଠି ରଖା ହେଇଛି, ଏଠି ଗାଜର, ଏଠି ଗ୍ରୀନ୍ ମଟର ସବୁ ରଖା ହେଇଯାଇଛି। ଏଠି ଅଦା ରସୁଣ ଲଙ୍କା ପେଷ୍ଟ, ଏ ପେଷ୍ଟ କେମିତି କରିଥିଲି ଆପଣଙ୍କୁ ଦେଖେଇଥିଲି। ତାପରେ ଧନିଆ ପତ୍ର, ଏଥର ଚାଲ ଯିବା କରିବା ଚୁଡ଼ା ଉପମା। ତେଲ ଏବେ ପକାଇଦେବା କରେଇରେ, ଅଳ୍ପ ତେଲ ପକାଇଲି, ତାକୁ ତାହେଲେ ଫୁଟଣ ପକାଇବା। ଶୁଖିଲା ଲଙ୍କା ଦୁଇଟା ପକାଇଲି, ଏବେ ଫୁଟଣ ପକାଇଦେବା, ଫୁଟିଗଲେ ପିଆଜ ପକାଇବି ଆଉ। ପିଆଜ ପକାଇଦେବା, ପିଆଜ ପକାଇ ତାକୁ ଟିକେ ଭାଜିବି ଆଉ, ବେଶୀ ନାଲି କରିବିନି, ଅଧା ଭାଜିବି। ମୁଁ ଏତିକି ଚୁଡ଼ା ନେଇଛି, ୟାକୁ ଧୋଇକି ଛାଣିଦେବି। ଚୁଡ଼ାକୁ ମୁଁ ଛାଣିଦେବି ଛଣାରେ, ସେଠି ରଖିବି। ପାଣି ନିଗିଡ଼ି ଯାଇଥିବ କଲାବେଳକୁ, ପିଆଜ ଅଧା ଭାଜି ହେଇଗଲା, ଟିକେ ଅଦା ରସୁଣ ପେଷ୍ଟ ପକାଇଦେବା, କଞ୍ଚା ଲଙ୍କା ଗୋଳେଇଦେବି। ଏଇଟା ଗୋଟେ ଭାଜି ହେବା ପାଇଁ ଦେବି। ଏବେ ଆମେ କୋବି ପକାଇବା, ହେଇଗଲାଣି ଅଦା ରସୁଣ ପେଷ୍ଟ। କୋବି ସବୁ ପରିବା ଧୀରେ ଧୀରେ ପକାଇ ଦେଇକି ଭାଜିବା। ଆଉ ପରିବା ପକାଇଦେବା, ଗୋଳେଇ ଦେବି। ଏବେ ଲୁଣ ଦେବି, କାହିଁକି ପରିବାଟା ଟିକେ ସିଝିଯିବ ଶୀଘ୍ର। ତାପରେ ହଳଦୀ ପକାଇ ଦେବି, ପକାଇ ଗୋଳେଇକି ସିମ୍ କରିଦେବି, ଟିକେ ସିଝିଯିବ ପରିବା। ପରିବା ଭଲସେ ପୁରା ବଢ଼ିଆ ସିଝିଗଲା, ଟିକେ ଟମାଟୋ ସସ୍ ପକାଇବା, ଧନିଆ ପତ୍ର ପକାଇବା, ତାପରେ ଚୁଡ଼ା ପକାଇ ଗୋଳେଇବା। ଚୁଡ଼ା ଉପମା ଧନିଆ ପତ୍ର ପକାଇବା, ଅଳ୍ପ ଅଳ୍ପ ଚୁଡ଼ା ପକାଇ ଗୋଳେଇବା ଆଉ। ଗାଡ଼ି ଗଡ଼ିଲା ଷ୍ଟେସନକୁ, ଗାଡ଼ି ଚାଲିଲା ଷ୍ଟେସନକୁ, ଷ୍ଟେସନ କିଏ ଆସିବ, ଲିପି ଆସିବ, ଲିପି ଚାହିଁ ଚାହିଁ ଟିଲେ ଲିପି ବା କମ ଚାହିଁଛି ଆବାକା ଭାଇକି। ମୁଁ ବା ସେଇଥିପାଇଁ ଗେଟ୍ଟାକୁ ଏକାଥରେ ଖୋଲିଦେଲି, ତାକୁ ଆଜି ବାନ୍ଧି ଦେଇଛି ଘର ଭିତରେ ଚେୟାରରେ, ଓଳେଇ ଦେଲି ଏଇଲେ ଜାଗାଟା। ହଁ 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 କୁଆଡ଼େ ଗୋଟେ ସେ ଆଜି ଆଉ ଜାଣିପାରିନଥିବ, ଗେଟ୍ ଦେଇଦିଅ ମୁଁ ଖୋଲିବି।
से भाई अच्छा बा खोलिए डर लगुच गेटा दे दियो नहीं किसी करीबन जे रे कुकुर चले झकी खोल नाई नाई से घसु कि बोलू चाहू टेक कड़े गला से कड़े कड़े चका पक शुणिले काच खसल चाबी कौन पकई ना कौन काच खस कि ए मो गाड़ी रांपी दे अच्छा जी हाल ही कुआड़े गला तीबु तीबु चेयर गुटे कुआड़े गला किए से कुआड़े गला किए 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 भी तेरे किए से से नहीं मुग कहली पलि भी पलाऊ मुझे कहला कौन से कान चाहूँ मुगली लिपि आसब पा से भूल हाँ झड़ी जाऊँ खाऊ कम पूरा कालीठ कि खाई बांति कर दे किसी खाई लकी डाक देलु लकी डाक देलु हाँ तार से गोटे खुशी खुशी पूरा पाटा आ ए सब गरम मसला पकईदे चिकेन करा।
ତାପରେ ପିଆଜ ଆରେ ଲକି ଆ ମୁଁ ଶୁଖା ମସଲା ନେଇଛି ସବୁ ଲଙ୍କା ଗୁଣ୍ଡ ଲୁଣ ଧନିଆ ଗୁଣ୍ଡ ତାପରେ ହଳଦୀ ଗୁଣ୍ଡ ଏଠି ଚିକେନ୍ ମସଲା ସବୁ ନେଇଛି ଆକୁ ପାଣିରେ ଗୋଳିକି ରଖିଦେବୁ ପିଆଜ ହେଇଗଲା ଏବେ ଅଦା ରସୁଣ ପେଷ୍ଟ ପକାଇଦେବା ତା'ର ରସୁଣ ହେଇଗଲା ଏବେ ଗୁଣ୍ଡ ମସଲା ତାକୁ ଦେଇଦେବା ଦେଇକି ଭଲକି ଭାଜିବା ଆଉ ସିଧା ତାନ ଆସିଲେ କି ବନ୍ଧା ଇଷ୍ଟ ସିଏ କଣ କରୁଛୁ କିରେ ପାମ୍ପଡ଼ି କରିଥିସ ପାମ୍ପଡ଼ି ନା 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 ତମେ ଆସିପାରିବନି ପଇତା ମରା ହବ ସେଦିନ ଟିକେ ଭଲ ଲାଗୁଥିଲା କେନ୍ ଲାଗୁଛି ବୈବାହିକ ଜୀବନ ଖଟା ବିଟା ଭଗବାନ ଗୋଟେ ପାହାଡ଼ ଭଳିଆ ହେଇଛି ଡାଏଟ୍ କରୁଛୁ ଦେଲେ ତଣ୍ଟି ଚିପି ଦେ ଚାନ୍ତି ଚିପି ଦେ କାମ ଚାଲିଛି ଏ ପିଲାଟା ଏଠି ବସି ଖାଇ ଦେଉଛି ଖାଇବାଟି ଚାଲିଛି ଚାଲିଛି ସେଲ୍ଫି ସନ୍ତୋଷ କୁମାର ମିଶ୍ର ଲେଖିଲା ପରେ ମୁଁ ଲେଖିଦେବି ଗୋଟେ ଅଗି ଗୋଟେ ଅଗି ହଁ ଇଏ ବା ଅଗି ଅଗି ହେଇଲେ ମୋଟା ହେଇକି ବବ୍ ହେଇଯାଇଛି
ଆଉ ତମେ କହିଯାଇଛ ବଗି ନାଇଁ, ସିଏ ହେଉଛନ୍ତି ଆମର ମାନେ ଇଏ ଯଦି ମଡେଲ ଫଡେଲ ହେଇଥାନ୍ତେ ନା ଭଲ ହେଇଥାନ୍ତା ବା, ତାଙ୍କ ସ୍କିନର ବହୁତ ଇଏ ଅଛି, ଲଷ୍ଟର ଅଛି ତାଙ୍କ ସ୍କିନରେ, ଗୋଟେ ବି କିଛି କ'ଣ ଉଠୁଛି, ଛେପ ମାଦ ଟିକେ ସ୍ମାଇଲି ଚିହ୍ନ କରିଦେଉ ନା ଦେଲି ତତେ କଣ କଲିଆ, ଗୋଟେ ଗୋଟେ ଜିନିଷ ଭୁଲି ଯାଉଛି, କକ୍ରୋଚ ଦେଉନ, କକ୍ରୋଚ ଗୋଟେ କରିଦେବା ବାରାତ ସରିଲା। ଆମ ପୁଅ ବାହାରିଲେ ମତେ ସବୁ କହିଲେ କଣ ପୁଅ ବାହାଘର ହେଇଗଲା, କାହା ବାହାଘର ହେଇଗଲା, ସମସ୍ତେ ଲକି ବାହାଘର ହେଇଗଲା, ଏନଗେଜମେଣ୍ଟ ୟାକୁ ଆକୁ ଗୋଟେ ପଇସା ଦେଇକି ଗଲେ ହସ କରିବା, ଗୋଟେ ଖୋଲି ମୁଁ ସେଇଦିନ ଠାରୁ ହାପି ଦିନି ଦୋକାନ ଯାଇନି, ମୋ ଦେହ କହିଲା ବରା ଦିଟା ଆଣିଲୁ, ମୁଁ କେତେ ଆଣିଲୁ, ସବୁ ଖାଇ ପିଇକି ଚାଲିଲା, କାର୍ଡ ଦେବାକୁ ଆସିଥିଲେ ସେମାନେ ସବୁ ଖାଇ ପିଇକି ପଳେଇଲେ, ଆମେ ଚାଲ ଏବେ ଟିକେ ରେଷ୍ଟ ନେବା। ଆମେ ସମସ୍ତେ ଏବେ ଗୋଟେ ଆଡ଼େ ଯାଉଛୁ। ପ୍ରିୱେଡ଼ିଂ କ'ଣ ପକେଇଛି କି ମୁଭି ଖତମ, ଏବେ ଚାଲ ଯିବା ଖାଇବା। ବହୁତ ଦିନ ପରେ ବାହାରେ ସବୁ ଆସିଲେ, ଯାହା ପିଲାଦିନେ ପଚିଶ ବର୍ଷ ପରେ ଆମର ଏଇଠୁ ଖାଇବା ଯାଉଛି ରାତି ପାଇଁ, ଆଉ ରୋଷେଇବାସ ନାହିଁ, ଆମେ ଗଲେ ଖାଇବୁ ଶୋଇବୁ। ଆମେ ଆସିକି ପହଞ୍ଚିଗଲୁ ଘରେ, ଭେଡ଼ିଆ ହେଇକି ଦୌଡ଼ିଲା, ପାଗଡ଼ା ହେଇଗଲା, ପାଗଡ଼ା ହେଇଗଲା, ବାକି ସେପଟେ ଲାଇଟ୍ଟା ମାରିଦେବୁ କି ଦୋଲା ଦୋଲ ଜାକି ଟାଟା।
ସେ ଖୋଜୁଛି ବୋତଲ ଖୋଜୁଛି ବୋତଲ ଖୋଜୁଛି ପିଲାଟା ଏକା ସମୟ ଏତେ ସମୟ ଥିଲା ଏଗାରଟା ରାତି ହେଲାଣି ଲୋପା ଖାଉଛି ହଁ ଖାଉ ଖୋଲି ଯାଇଛି ପୁଣି ପୁନରାବୃତ୍ତି ହେଉଛି ଓହୋ କି ସୁନ୍ଦର ଖାଉଛି ଜାକି ଏମି ଜାକିକି ସେ ଭେଡ଼ିଆ ଦେଖିକି ମୋର ଖାଇଛି ଜାକି କଥା ମନେ ହଲରେ ସକାଳ ଆଗ କାର୍ ଗଲା ଲିପିକି ଷ୍ଟେସନ୍ ନେଇକି ଆସିଲା ତାପରେ ଗୋଟେ ବେଳକୁ ସିଦ୍ଧାର୍ଥ ହେରିକି ଆସିଲେ ଲିପି ସାଙ୍ଗ ଯୋଉ ସିଦ୍ଧାର୍ଥର ରିଙ୍ଗ ସେରିମୋନି ହେଇଥିଲା ଆପଣ ଦେଖିଥିବେ ତାର ବାହାଘର ଏବେ ଅଛି କେତେ ତାରିଖରେ ଲିପି ତା ବାହାଘର ଚଉଦ ତାରିଖରେ ତାର ବାହାଘର ସେ ଆସିଥିଲା ଆମ ଘରକୁ ତୋରାଣି ଖାଇବାକୁ କାର୍ଡ଼ ଦେଇକି ଖାଇ ପିଇକି ଗଲା ତାପରେ ଆମେ ରେଷ୍ଟ ନେଇକି ପାଞ୍ଚଟା ବେଳକୁ ବାହାରିଲୁ ମୁଭି ଦେଖିବାକୁ ଭେଡ଼ିଆ ଦେଖିକି ଆସିକି ହୋଟେଲରୁ ଖାଇବା ଆଣିକି ଘରେ ଖାଇଲୁ ଖାଇସାରିକି ସବୁ କାମଦାମ ଛିଡ଼ିଲା ଏବେ ତ କେତେଟା ବାଜିଲାଣି ସମୟ ଏଠି 11:30 ଉପରେ ହେଲାଣି ଆଉ ଏ ଭିଡ଼ିଓ ଟିକି ଏଇଠିକି ଏଣ୍ଡ କରିବା ଏଥରକ ରହୁଛି ନମସ୍କାର କାଲି ଆଉ ଗୋଟେ ବଢ଼ିଆ ଭିଡ଼ିଓ ଦେଖିବି ଆଉ ଯଦି ମୋ ଭିଡ଼ିଓ ଟିକି ଆପଣଙ୍କୁ ଭଲ ଲାଗିଛି ଆଜିର ଭିଡ଼ିଓଟି ତାହେଲେ ଲାଇକ୍ କରିବେ ସେୟାର କରିବେ କମେଣ୍ଟ କରି ଜଣାଇବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ ନିଶ୍ଚୟ କରିବି।